ବଢ଼ିଲା BSKY ନବୀନ କାର୍ଡ ଆବେଦନ ଅବଧି ବଢ଼ିଛି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବଢ଼ିଲା ତାରିଖ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରହିଛି। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜି ଅପରାହ୍ନରୁ ଲାଗୁ ହୋଇଛି। ତେବେ ପଞ୍ଚାୟତ ସ୍ତରରେ ତ୍ୱରାନ୍ୱିତ କରିବାକୁ ସଚିବଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା BSKY ନବୀନ କାର୍ଡ ଆବେଦନ ଅବଧି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିର ତାରିଖକୁ ବଢ଼ାଯାଇଛି। ରାଜ୍ୟ ସରକାରଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି, ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜି ଅପରାହ୍ନରୁ ଲାଗୁ ହୋଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରହିଛି। ପଞ୍ଚାୟତ ସ୍ତରରେ ତ୍ୱରାନ୍ୱିତ କରିବାକୁ ସଚିବଙ୍କ ରହିଛି ନିର୍ଦ୍ଦେଶ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା, ବଢ଼ିଲା BSKY ନବୀନ କାର୍ଡ ଆବେଦନ ଅବଧି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, BSKY ନବୀନ କାର୍ଡର ଆବେଦନ ଅବଧି ବଢ଼ାଯାଇଛି ଏବଂ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ତାରିଖକୁ ବୃଦ୍ଧି କରାଯାଇଛି, କ'ଣ ଅପଡେଟ୍ ରହୁଛି ଏ ବାବଦରେ? ଦେଖନ୍ତୁ, ପ୍ରଥମେ ହେଉଛି ଏଇଟା ହେଉଛି ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାରଣ BSKY ନବୀନ କାର୍ଡର ଯୋଉ ପଞ୍ଜୀକରଣ ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଆପଣ ଜାଣିଥିବେ January 6 ତାରିଖରୁ ଆରମ୍ଭ ହୋଇଥିଲା ଏଇ ପଞ୍ଜୀକରଣ ଏବଂ ଏଥିରେ ଦେଖାଗଲା ଯେ ନବୀନ କାର୍ଡ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ୁଛି, ଭରସା ମଧ୍ୟ ବଢ଼ୁଛି ଏବଂ 30 ଜିଲ୍ଲାରେ ବହୁ ସଂଖ୍ୟକ ହିତାଧିକାରୀ BSKY ନବୀନ କାର୍ଡରେ ନିଜର ପଞ୍ଜୀକରଣ କରୁଛନ୍ତି। ଯାହାକୁ ଦୃଷ୍ଟିରେ ରଖି ପ୍ରଥମେ ରାଜ୍ୟ ସରକାର ଆକୁ ଯେତେବେଳେ 16 ତାରିଖ ପର୍ଯ୍ୟନ୍ତ ଥିଲା ତାକୁ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ଏବଂ ଗ୍ରାମାଞ୍ଚଳ ମାନଙ୍କରେ ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ନ ପଡିବେ ତାକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ February 8 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଏବଂ ଯୋଉଥିପାଇଁ କି ଗ୍ରାମାଞ୍ଚଳ ମାନଙ୍କରେ ଯଦି ଦେଖିବେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ କିଭଳି ଭାବରେ ସେମାନେ ସମସ୍ତେ ଯେଉଁମାନେ ଏଥିରେ ଉପକୃତ ହେବାକୁ ଚାହୁଁଛନ୍ତି ସାମିଲ ହେବା ପାଇଁ BSKY ନବୀନ କାର୍ଡରେ। ଆପଣ ଜାଣିଥିବେ ଯେ BSKY ନବୀନ କାର୍ଡର ଯୋଉ ଟାର୍ଗେଟ୍ ରଖାଯାଇଛି ପାଖାପାଖି 10 ଲକ୍ଷ ପରିବାରକୁ ଏଥିରେ ସାମିଲ କରିବା ପାଇଁ ଟାର୍ଗେଟ୍ ରଖାଯାଇଛି ଏବଂ ଏଇ ଯୋଉ ଟାର୍ଗେଟ୍ ଯୋଉ February 8 ତାରିଖ ପର୍ଯ୍ୟନ୍ତ ହେଉଛି ଜଣେ ସାଧାରଣ ବ୍ୟକ୍ତି ଯିଏକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବା ମୋ ସେବା କେନ୍ଦ୍ରକୁ ଯାଇକି ମଧ୍ୟ ସେମାନେ ଆବେଦନ କରିପାରିବେ ଏବଂ ନବୀନ କାର୍ଡର ବିଶେଷତ୍ୱ ଯଦି ଆପଣ ଜାଣିଥିବେ BSKY କାର୍ଡରେ 90% ଲୋକ ଏଥିରେ ଉପକୃତ ହେଉଛନ୍ତି ଏବଂ ପାଖାପାଖି ଆପଣ ଯଦି ଦେଖିବେ ଯେ ପ୍ରତି ମାସରେ ଯଦି ଆପଣ ଦେଖିବେ ପ୍ରତି ମାସରେ ପାଖାପାଖି 45 ଲକ୍ଷରୁ ଅଧିକ ଲୋକ BSKY ଦ୍ୱାରା ମାଗଣାରେ ଚିକିତ୍ସା ହେଉଛନ୍ତି ଏବଂ ଏଥିରେ ଯଦି ଦେଖିବେ ଯେ ମହିଳାଙ୍କ ପାଇଁ ଯାହା ରହିଛି 10 ଲକ୍ଷ ଟଙ୍କାର ଚିକିତ୍ସା ବ୍ୟବସ୍ଥା ରହିଛି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ଚିକିତ୍ସା ବ୍ୟବସ୍ଥା ରହିଛି ଏବଂ ସାଧାରଣ ଗରିବ ଲୋକଟିଏ କେମିତି ବଡ଼ ଯେତେ କୌଣସି ବଡ଼ ରୋଗର ଆକ୍ରାନ୍ତ ହେଉଛି ବା କୌଣସି ରୋଗର ସେ ଚିକିତ୍ସା ଚାହୁଁଛି ସଫଳ ଚିକିତ୍ସା ସେ ଯେକୌଣସି ଘରୋଇ ହସ୍ପିଟାଲ ରାଜ୍ୟ ଭିତରେ ହଉ ରାଜ୍ୟ ବାହାରେ ହଉ ଚିକିତ୍ସିତ ସେ ହେଇପାରିଛି BSKY କାର୍ଡର ଏବଂ ଯେହେତୁ ରାଜ୍ୟ ସରକାର BSKY କାର୍ଡ କୁ ଏକ୍ସଟେନ୍ସନ୍ କରୁଛନ୍ତି ଏବଂ BSKY କାର୍ଡ ପୁରା ସାଧାରଣ ଲୋକଙ୍କ ପାଇଁ ଦରଦାମ ସାଜିଛି ତାକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ନବୀନ କାର୍ଡର ଲୋକପ୍ରିୟତା ବଢୁଛି ଚିନ୍ମୟ, ଏବଂ ଯେମିତି ଆପଣ ତାଜା ସୂଚନା ଦେଉଥିଲେ ପ୍ରତ୍ୟେକଟି ମାସରେ ମଧ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢୁଛି, ମାଗଣାରେ ସେମାନେ ଚିକିତ୍ସା ସୁବିଧା ଲାଭ କରିପାରୁଛନ୍ତି, ଅନେକ ଦୂରାରୋଗ୍ୟ ରୋଗ ଯାହା ରହିଛି ସେଥିରୁ ମଧ୍ୟ ସେମାନେ ଆରୋଗ୍ୟ ହୋଇପାରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆବେଦନର ଅବଧିକୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।